ବିପର୍ଯ୍ୟସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ଛାତ ଫାଟି ଆ ବାହାରକୁ ବାହାରିଲାଣି କଳଙ୍କି ଲଗା ରଡ୍, ଝରକା ଖୋଲୁନି କାନ୍ଥ ଫାଟି ମେଲା, ଭଙ୍ଗା ଦୋଦରା ଘରେ ଚାଲିଛି କୋମଳମତି ଶିଶୁଙ୍କର ବିକାଶ, କେତେବେଳେ ବାରଣ୍ଡାରେ ତ କେତେବେଳେ ମମତା ଗୃହରେ ପାଠପଢ଼ା। ଏ ଦୃଶ୍ୟ ଆଦିବାସୀ ଅଧିଷ୍ଠିତ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ପଣ୍ଡୁଗଣ୍ଡି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର। କାନ୍ଥରେ ବଡ଼ ଫାଟ, ଛାତ ଫାଟି ଆ, କଳଙ୍କି ଲଗା ଲୁହା ରଡ୍ ଯେ କେତେବେଳେ ତଳକୁ ଗଳି ପଡ଼ିବ ତାହା କିଛି ଅସମ୍ଭବ ନୁହଁ। ଏହିଭଳି ବିପଦ ସଂକୁଳ ଗୃହ ଭିତରେ କୁନି କୁନି ପିଲାଙ୍କର ଚାଲିଛି ଭବିଷ୍ୟତ ଗଢ଼ା। କେତେବେଳେ ଘର ବାରଣ୍ଡାରେ ପାଠପଢ଼ା ହେଉଛି ତ କେତେବେଳେ ପାଖରେ ଥିବା ମମତା ଗୃହରେ ଚାଲିଛି ପାଠପଢ଼ା। କୁନି କୁନି ପିଲାଙ୍କର ଅଭିଭାବକ ଏବେ ଏଠାକୁ ସେମାନଙ୍କୁ ଛାଡ଼ିବାକୁ ଡରୁଛନ୍ତି। ଆଉ ସବୁଠୁ ବଡ଼ କଥା, ଏବେ ବର୍ଷା ଋତୁ ଆସିଲାଣି, ତେଣୁ ଭୟ ବର୍ତ୍ତମାନ ଦୁଇଗୁଣା ହୋଇଯାଇଛି। ଅଙ୍ଗନବାଡ଼ିଟା ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯାହାଫଳରେ ଏଠି ପିଲାମାନଙ୍କୁ ଯଦି ଆମେ ପାଠ ପଢ଼େଇବାକୁ ଯଦି ଆମେ ପଠାଉଛୁ ବହୁତ ଭୟ ଲାଗୁଛି। ଆପଣ ଦେଖନ୍ତୁ କେଉଁ ଭାବରେ ତାର ଗୁଡ଼ି ଗୁଡ଼ାକ ନହେଲେ ସେ ଚିପ୍ସ ଗୁଡ଼ାକ ମେଟାଲ ଗୁଡ଼ାକ ସବୁ ପଡ଼ିଯାଉଛି। ଅଙ୍ଗନବାଡ଼ିରୁ ଘର ଦେଖିଲେ ତ ଅଙ୍ଗନବାଡ଼ି ଭଳିଆ ବି ଜଣାପଡ଼ୁନି, ସବୁ ଛାତ ଫାତ ଭାଙ୍ଗିକି ଧାଧରା ହେଇଯାଇଛି। ଡର ତ ଲାଗୁଛି ତାର କେତେବେଳେ କ'ଣ ହେଇଯିବ ବୋଲିକି, ଏତେ ଥର କହିଲା ପରେ ବି ସେମାନେ କିଛି ତ କରିଦେଇନାହାନ୍ତି, କିନ୍ତୁ ବାରଣ୍ଡାରେ ବସିକି ସେ ମା ଗୃହରେ ମମତା ଗୃହରେ ବସେଇକି ବୁଢ଼ୁଛନ୍ତି। ତାର ତ ଛୋଟ ରୁମ୍ଟା ସେଠି ବି ଅଣ୍ଟୁନାହାନ୍ତି, ଛୁଆ ସବୁ ଚଳେଇ ଦେଉଛନ୍ତି। ଅଙ୍ଗନବାଡ଼ି ଯେଉଁଟା ପୁରା ଭାଙ୍ଗିକି ପୁରା ଇଏ ହେଇଯାଇଛି, ମାନେ ଚୁର୍ମାର ହେଇଯାଇଛି। ଆଚ୍ଛା, ଟିକେ ଆମର ସ୍କୁଲଟା ଭଲ ହେବା ଦରକାର, ଡର ଲାଗୁଛି ଆଉ ମାନେ ସେଇଥିପାଇଁ ଆମେ କହୁଛୁ ଯେ ଆମ ସ୍କୁଲଟା ଭଲ ହେବନି। କୋମଳମତୀ ଶିଶୁଙ୍କର ବିକାଶ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ସ୍ଥାନୀୟ ପ୍ରଶାସନର ଅପାରଗତା ଯୋଗୁଁ ଏପରି ଦୁର୍ଦ୍ଦଶା ଉପୁଜୁଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଅନେକବାର ଅଭିଯୋଗ କରିଥିଲେ ସୁଦ୍ଧା କିଛି ବି ସୁଫଳ ମିଳିନି। ଆମେ ବି ଏନେଇ କୁସୁମୀର ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନି। ମମତା ଗୃହରେ ବସିଲେ ସେଠି ବି ଆମ ଛୁଆ ଗୁଡ଼ା ଅଟୁନାହାନ୍ତି, ତ ଠେଲା ପେଲା ସେଇଠି ଆଡ଼ଜଷ୍ଟ ହୋଇଯାଉଛି। ବର୍ଷା ଦିନଟାରେ ସେ ଛାତରେ ଯେଉଁ ଫାଟି ଯାଇଛି ନା ସେଇଠୁ ସିମେଣ୍ଟ ଗୁଡ଼ା, ଆମର ଦୁଇ ତିନି ବର୍ଷ ହେଲା ଘରଟା ଭାଙ୍ଗି ଯାଇଛି, ଛାତଟା ବି ସେଇ ଭିତରଟା ପୁରା ଖୁସି ଯାଉଛି, ଝରକା କବାଟ ବି ଭାଙ୍ଗି ଯାଇଛି। ଆଉ ଯାହାଫଳରେ କି ଛୁଆମାନଙ୍କୁ ଆମେ ସେଇ ଗୋଟେ ମମତା ଗୃହ ହେଇଛି ଛୋଟିଆ ଘରଟା ସେଇଠି ମ୍ୟାନେଜ୍ କି ଚଳୁଛୁ। ତେବେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କେତେ ତତ୍ପରତା ଅବଲମ୍ବନ କରୁଛି ଏବଂ ଛୋଟ ଛୋଟ ଶିଶୁମାନଙ୍କ ପାଇଁ ନୂତନ ଅଙ୍ଗନବାଡ଼ି କେନ୍ଦ୍ର କେବେ ନିର୍ମାଣ କରୁଛି ତାହାରି ଅପେକ୍ଷାରେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।